ଜୟ ଜଗନ୍ନାଥ। ଆଜିର ପ୍ରଥମାଷ୍ଟମୀରେ ସମସ୍ତଙ୍କୁ ମୋ ତରଫରୁ ସବୁ ପଢ଼ୁଆମାନଙ୍କୁ ହାପି ପ୍ରଥମାଷ୍ଟମୀ। ତ ମୋ ଝିଅ ବି ପ୍ରଥମାଷ୍ଟମୀ, ମୋ ଝିଅ, ମୋ ସ୍ୱାମୀ ସମସ୍ତେ ପ୍ରଥମାଷ୍ଟମୀ ଆଜି ପଢ଼ୁଆ ସେମାନେ। ତ ଆଜିର ପ୍ରଥମାଷ୍ଟମୀରେ ତ ସ୍ପେଶାଲ୍ ଜାଣିଥିବେ ହେଉଛନ୍ତି ହଳଦୀ ପିଠା। ତ ହଳଦୀ ପତ୍ରକୁ ମୁଁ ଧୋଇକି ଏଠି ଭଲ ଭାବରେ କାଟିକି ଆଣିକିରି ଛୋଟ ଛୋଟ କାଟି ଦେଇଛି। ତ ଆ ଦେହରେ ଆଜି ମୁଁ ବନେଇବି ପ୍ରଥମାଷ୍ଟମୀ ମାନଙ୍କ ପାଇଁ ପୋଡ଼ ମାନେ ହଳଦୀ ପତର ପିଠା। ତ ମୋର ଏଠି ପୁର ବସେଇ ଦେଇଛି, ଯେଉଁଟାକି ଆମର ପୁର ଦିଆଯିବ ପିଠା ଭିତରେ। ତ ମୋର ପୁର ରେଡ଼ି ହେଇଯାଇଛି। ତ ତାପରେ ଆମର ପୁର କରିବା। ତ ମୁଁ ଇଟିଲି ଛାଞ୍ଚରେ କରିଛି, ଯେହେତୁ ମୋ ପାଖରେ ସେମିତି କିଛି ବଡ଼ କିଛି ଆଇଟମ୍ସ ମାନେ ନାହିଁ ଯେଉଁଥିରେ ରଖିକିରି କରିବା ପାଇଁ। ତ ଇଟିଲି ଛାଞ୍ଚ ନେଇଛି। ଇଟିଲି ଛାଞ୍ଚ ଆପଣମାନଙ୍କୁ ଦେଖାହେଉଥିବ ବହୁତ ବଡ଼, ଆକ୍ଚୁଆଲି ଇଟିଲି ଛାଞ୍ଚ ବହୁତ ଛୋଟ ମୋର। ତ ତାରି ଉପରେ ମୁଁ ଦୁଇଟା ତଳେ ଟ୍ରେରେ ଇଟିଲି କରିବି, ଆଉ ରହିଲା ଯେଉଁ ଉପର ଟ୍ରେରେ ମୁଁ ସେଥିରେ ହଳଦୀ ପତ୍ର ପିଠା ବନେଇବି। ତ ଦୁଇଟା ଇଟିଲି ଛାଞ୍ଚରେ ମୁଁ ଇଟିଲିକି ଯେଉଁ ସୋଦୁଅକୁ ମୁଁ ତା ଦେହରେ ଫିଲ୍ କରିଦେଇଛି, ତା ଦେହରେ ପୁର ଦେଇକିରି। ଆଉ ରହିଲା ଉପର ଛାଞ୍ଚରେ ଯେଉଁ ହଳଦୀ ପତ୍ର ପିଠା କରିବାର, ସେଇଟା ହେଉଛି ମୁଁ ହଳଦୀ ପତ୍ର ଯେଉଁ କାଟିକି ରଖିଥିଲି ସେଥିରେ ସୋଦୁଅ ଦେଇକି, ମାନେ ଆଣକୁ ଦେଇକି ଆଉ କିଛି ପୁର ଦେଇକି ତାକୁ ମୁଁ ଦୁଇଟା ପତ୍ରରେ ରଖିଛି, ତାକି ଯେଉଁଠି ଇଟିଲି ଛାଞ୍ଚଟା ଯେହେତୁ ମୋର ବହୁତ ଛୋଟ, କାଳେ କେଉଁପଟୁ ବୋହିଯିବ, ସେଥିପାଇଁ ମୁଁ ଦୁଇଟା ଲେଖେ ପତ୍ର ୟୁଜ୍ କରିଛି। ଆପଣମାନେ ଗୋଟିଏ ପତ୍ରରେ ହିଁ ଦେଇକିରି କରିପାରିବେ, ସେମିତି କିଛି ଇଏ ନାହିଁ। ତ ବଡ଼ ଜାଗାରେ କଲେ ବେଶୀ ଭଲ ହେବ, ତ ରହିବା ପାଇଁ ବି ବହୁତ ବଢ଼ିଆ ସୁବିଧା ହେବ। ଆପଣମାନେ ଦେଖିବେ ତ ମୁଁ ଦୁଇଟା ଦୁଇଟା ଲେଖେ କରିଛି ଇଟିଲି ଛାଞ୍ଚରେ। ଇଟିଲିକୁ କଭର୍ କରିଦେବା, ଆକୁ 10ରୁ 15 ମିନିଟ୍ସ ରଖିଦେବେ ଲୋ ଫ୍ଲେମ୍ରେ। ବଢ଼ିଆ ମାତ୍ରାରେ ଇଏ ବଢ଼ିଆ ବାସ୍ନା ଯେଉଁ ଆସିବ ନା, କହିପାରିବେନି। ତ ମୋର ହଳଦୀ ପତ୍ର ହେଇଯାଇଛି। ତ ଇଟିଲି ଛାଞ୍ଚରେ ଯେଉଁ ଆମର ପାଣି ଦେବେ ନା, ତା ତଳେ ଯଦି ପତ୍ରକୁ କାଟିକି କିଛି ପକାଇଦେବେ ନା ପାଣି ଦେହରେ, ସେ ତ ଆହୁରି ବଢ଼ିଆ ବାସ୍ନା ହେବ। ତ ମୋର ଏଠି ଇଟିଲିକୁ ଆଉ ହେଉଛି ହଳଦୀ ପତ୍ର ପିଠା ହେଇଯାଇଛି। ଏବେ ଆମେ ଯିବା ପୂଜା ଆଡ଼ିକି। ତ ପୂଜା ଆଡ଼ିକି ଆମେ ମା ଝିଅ ଫାଷ୍ଟ ଗଲୁ, ମୁଣ୍ଡିଆଟେ ମାରିଦେଲୁ। ତ ମୁଣ୍ଡିଆ ମାରି ସାରିଲା ପରେ ଆମର ପୂଜାର ଯାହା ଯେମିତି ଅଛି ସେଇଟା ଦେଖେଇବି। ଇଏ ହେଉଛନ୍ତି ମୋ ଖୁଡ଼ି ଶାଶୁ, ଇଏ ପୂଜା ଭିଡ଼ିଓ ସଜାଉଥିଲେ। ତ ଏଇଟା ଫାଷ୍ଟ ଭିଡ଼ିଓଟା, ତ ପୂଜା ଭିଡ଼ିଓ ଇଏ କରୁଥିଲେ ଖୁଡ଼ି ଶାଶୁ। ତ ପୂଜାରେ ଯାହା ଯାହା କଳସ ଆମର ତ ପ୍ରଥମେ ବସିବ କଳସ, ଆଉ ଯାହା ବି ସମସ୍ତଙ୍କର ଡ୍ରେସ୍, ନୂଆ ଡ୍ରେସ୍ ସେସବୁ ବି ରହିଛି। କଳସ ବସି ସାରିଲା ପରେ ଆସନ ବାସନ, ଶଙ୍ଖ, ଝୁଣା, ଧୂପ ଯାହା ଯେମିତି ରହିବା କଥା ସେସବୁ ରହିଛି। ଆଉ ଗୋଟେ କଥା, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ କରିବେନି। ଫାଷ୍ଟ ଯେଉଁ ଭିଡ଼ିଓ ମୁଁ ପଠାଉଥିଲି ସେସବୁ ବାଙ୍ଗଲୋର, ଏବେ ମୁଁ ଗାଁ ମାନେ ଏଗୁଡ଼ାକ ସବୁ ଭିଲେଜ୍ ବ୍ଲଗ୍। ତ ଦେଖିପାରୁଥିବେ ପୋଢ଼ୁଆଁ, ଇଏ ହେଉଛନ୍ତି ମୋ ଦିଅର ଖୁଡ଼ି ଶାଶୁଙ୍କ ପୁଅ। ଆଉ ଆଶା କରୁଛି